ମନୋଜ ଦାସ ପରିବେଷିତ ଉପକଥା ଶତକ ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ କାର୍ଯ୍ୟକାରଣ ସାଧୁ ମହାରାଜ ଓ ଚେଲା ବଡ଼ କ୍ଳାନ୍ତ ହୋଇପଡ଼ିଥାନ୍ତି। ଗ୍ରୀଷ୍ମକାଳ, ଭୀଷଣ ଖରା, ଶୋଷ ବି ଲାଗୁଥାଏ, କିନ୍ତୁ ଦୈବକୁ ସେମାନେ ଏମିତି ଏକ ଗାଁ ଭିତରେ ପଶିଥିଲେ ଯେଉଁ ଗାଁର ଲୋକଙ୍କ ଭିତରେ ଅତିଥି ବତ୍ସଳତା ତ ଦୂରର କଥା, ଟିକିଏ ଦୟାମାୟା ବି ନଥାଏ। ସେମାନେ ଥିଲାବାଲାଙ୍କ ଘର ଭଳି ଦିଶୁଥିବା ଦୁଇ ଚାରି କବାଟ ବାଡ଼େଇଲେ। ସମସ୍ତେ କବାଟ ଖୋଲି ପୁଣି ବନ୍ଦ କରିଦେଲେ। ଗାଁ ମଝିରେ ଗୋଟିଏ ଭଙ୍ଗା ପରିତ୍ୟକ୍ତ ମେଲା ଘର, ଛପର କିଛି ଅଂଶରେ ଥାଏ, ତାହାରି ଛାଇରେ ଦୁହେଁ ବସି ପଡ଼ିଲେ। ହଠାତ୍ ସାଧୁ ମହାରାଜ ଚେଲାକୁ କହିଲେ, ବାବା ଚାଲ, ଆମେ ଏଠାରୁ ଯେତେ ସହଜ ଚାଲିଯାଇପାରିଲେ ସେତେ ମଙ୍ଗଳ। ଏ ଦାରୁଣ ଖରାରେ ପୁଣି କିଛି ବାଟ ଚାଲି ପରବର୍ତ୍ତୀ ଗାଁରେ ପହଞ୍ଚିବା ପୂର୍ବରୁ ଚେଲାର ମନ ହେଉଥାଏ ସେଇଠି ଟିକିଏ ବିଶ୍ରାମ କରିବ। ତେବେ ସେ କଥା ନ କହି ସେ ପଚାରିଲା, ଏ ଗାଁର ଲୋକେ ନିର୍ଦ୍ଦୟ ଲାଗୁଛନ୍ତି ଠିକ୍, କିନ୍ତୁ ଆମେ ବର୍ତ୍ତମାନ ସଙ୍ଗେ ସଙ୍ଗେ ଏ ଗାଁରୁ ବିଦାୟ ନେବା ସକାଶେ ସେମିତି ବିଶେଷ କାରଣ କିଛି ଅଛି ମହାରାଜ? ଏଠିକା ବାତାବରଣରେ ମୋତେ ଅଣନିଶ୍ୱାସୀ ଲାଗୁଛି, ପରିସ୍ଥିତି ଏତେ ଭିତରେ ଭିତରେ ଖରାପ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସାମାନ୍ୟ କାରଣରୁ ଏଠାରେ ଦେଖାଦେଇପାରେ ବିରାଟ ବିଭ୍ରାଟ ବା ଦଙ୍ଗାଗୋଳ, କହିଲେ ସାଧୁ ମହାରାଜ। ରାସ୍ତା ଆରକଡ଼ରେ ଥିବା ତେଜରାତି ଦୋକାନ ଭିତରକୁ ଅନାଇ ସେ ହାଲୁକା ଢଙ୍ଗରେ ପୁଣି କହିଲେ, ହଁ, ଯେକୌଣସି କାରଣରୁ, ଏମିତିକି କିଛି କାରଣ ନଥାଇ ମଧ୍ୟ ଏଠି ହିଂସାଚାର ଘଟିଯାଇପାରେ। ହେଇଟି ଦେଖ, ସେ ଦୋକାନୀ କେମିତି ବିନା କାରଣରେ ତା ଗୁଡ଼ଟିଣ ଭିତରେ ଅଙ୍ଗୁଳି ଭର୍ତ୍ତି କରି କାନ୍ଥରେ ପୋଛି ଅଙ୍ଗୁଳି ସଫା କରୁଛି। ସେମିତି ଅଯଥା କାମରୁ ବି ଦଙ୍ଗାର ସୂତ୍ରପାତ ହେବା ଅସମ୍ଭବ ନୁହେଁ। ହେଲା ମହାରାଜ, ହେଲା, ଉପରକୁ ଅନାଇ ଦେଖନ୍ତୁ, ଖଣ୍ଡିଏ ମେଘ ସୂର୍ଯ୍ୟ ଆଡ଼େ ମାଡ଼ି ଆସୁଛି, ଅନ୍ତତଃ ସେ ଖଣ୍ଡି ସୂର୍ଯ୍ୟଙ୍କୁ ଢାଙ୍କିବା ଯାଏ ଆମେ ଏଠି ଅପେକ୍ଷା କରିବା, କହିଲେ ଚେଲା। ହେଉ ବାବା ହେଉ, କିନ୍ତୁ ତୋଫାନ ଗତିରେ ଘଟିଗଲା ଘଟଣା ସବୁ। କେତୋଟି ମାଛି ଯାଇ କାନ୍ଥରେ ଲିପା ହୋଇଥିବା ସେ ଗୁଡ଼ ଉପରେ ବସିଗଲେ। ଗୋଟାଏ ମୋଟା ଝିଟିପିଟି ଆସ୍ତେ ଆସ୍ତେ ଯାଇ ସେଥିରୁ ଗୋଟାକୁ ଗିଳିଦେଲା। ଦୋକାନୀର ବିଲେଇଟି ଝାମ୍ପ ମାରି ସେ ଝିଟିପିଟିକୁ ତଳେ ପକାଇଦେଲା। ଝିଟିପିଟି ସାମାନ୍ୟ ବିକ୍ଷତ ଅବସ୍ଥାରେ ଦୋକାନ ତଳ ରାସ୍ତାକୁ ଚାଲିଗଲା। ବିଲେଇ ଦୌଡ଼ିଲା ତା ପଛରେ। ବିଲେଇ ଯେମିତି ରାସ୍ତାକୁ ଯାଇଛି, କୁକୁରଟାଏ ତାକୁ ଆକ୍ରମଣ କଲା। ହୁଏତ ତା ସହ ତାର ଶତ୍ରୁତା ଥିଲା। କୁକୁର ଦେଲା ବିଲେଇକୁ କାମୁଡ଼ି। ଦୋକାନୀ କ୍ରୋଧାନ୍ଧ ହୋଇ ତା ଦଣ୍ଡିପଲା ପାଖରୁ ସେରିକିଆ ପଥରକଣ୍ଡିକ ଉଠାଇ କୁକୁର ଆଡ଼େ ଫୋପାଡ଼ିଲା। କୁକୁର ଛୋଟା ହୋଇ ରଡ଼ି ଛାଡ଼ିଲା। କୁକୁର ପଛରେ ଆସୁଥିଲେ ତା ଖାଉନ୍ଦ। ସେ ଦୋକାନୀ ଆଡ଼େ ହାତ ଉଞ୍ଚ କରି ଖେପି ଆସିଲେ। ସେ ଭଦ୍ରଲୋକ ଗାଁର ଜଣେ ମାତବର ଲୋକ, ତାଙ୍କ ସମର୍ଥକମାନେ ତାଙ୍କ ପଛରେ ଆସି ଠିଆ ହୋଇଗଲେ। ଆଖପାଖର ସମସ୍ତ ଦୋକାନୀ ଆସି ସେ ବିଲେଇ ମାଲିକକୁ ହିମ୍ମତ ଯୋଗାଇଲେ। ପ୍ରଥମେ କଥା କଟାକଟି, ତାପରେ ତର୍ଜନ ଗର୍ଜନ, ତାପରେ ଆରମ୍ଭ ହୋଇଗଲା ମାଡ଼ପିଟ। ସେହି ହେଇହାଲ୍ଲା ଭିତରେ କେହି ଜଣେ ଦୋକାନ ଘରଟିରେ ନିଆଁ ଲଗାଇଦେଲା। ସେତିକିବେଳେ ଆସିଲା ପବନ, ହୁ ହୁ ସେ ନିଆଁ ଅନ୍ୟ ଘରମାନଙ୍କୁ ବ୍ୟାପିଗଲା। ସେତେବେଳକୁ ସାଧୁ ମହାରାଜ ଓ ଚେଲା ଗାଁ ବାହାରେ ନିରାପଦ ଦୂରତ୍ୱରେ। ପଛକୁ ଅନାଇ ସେମାନେ ଦେଖିଲେ ସାରା ଗାଁ ଜଳିଯାଉଛି।
କେଉଁ ମୁହୂର୍ତ୍ତରେ କ'ଣ ଘଟିଯିବ ସେ କଥା କିଏ କହିପାରିବ ବାବା, ମନ୍ତବ୍ୟ ଦେଲେ ସାଧୁ ମହାରାଜ। ମହାରାଜ, ଆପଣ ତ କିନ୍ତୁ ଏମିତି ଘଟିବ ବୋଲି କହିପାରିଥିଲେ, ମନେ ପକାଇଦେଲା ଚେଲା। ଆପଣଙ୍କ ଭବିଷ୍ୟତବାଣୀ ଫଳିଲା? ନା ବାବା, ମୁଁ ଭବିଷ୍ୟତବାଣୀ କରିନଥିଲି, ମୁଁ ଖାଲି ମୋ ଅନ୍ଦାଜ କହିଥିଲି। କଥା ହେଲା, ଯେତେବେଳେ ବାତାବରଣକୁ ଘୃଣା, ନିର୍ଦ୍ଦୟତା ଏବଂ ବିଦ୍ୱେଷ ବିଷାକ୍ତ କରି ରଖିଥାଏ, ସେତେବେଳେ କାରଣରୁ ନୁହେଁ, ଅକାରଣରୁ ହିଁ ଏମିତି ଲଙ୍କାକାଣ୍ଡ ହୋଇଯାଇପାରେ। ସବୁ କାର୍ଯ୍ୟ ପଛରେ କାରଣ ନଥାଏ, ଯାହା ଥାଏ ତାହା କାରଣ ବୋଲି ମନେ ହୋଇପାରେ, କିନ୍ତୁ ବାସ୍ତବରେ ଅକାରଣ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। କୌଣସି ଚାଞ୍ଚଲ୍ୟକର ଘଟଣା ଆପାତ ଦୃଷ୍ଟିରେ ଆକସ୍ମିକ ମନେ ହୋଇପାରେ, କିନ୍ତୁ ତାହା ପଛରେ ଥାଇପାରେ ଦୀର୍ଘଦିନର ଅଦୃଶ୍ୟ ପ୍ରସ୍ତୁତି। ସ୍ଥୂଳ କାରଣଟିଏ ସେ ଘଟଣାର ପ୍ରକୃତ କାରଣ ନୁହେଁ, ତାହା ଆଳମାତ୍ର। ସାମୂହିକ ବା ବ୍ୟକ୍ତିଗତ ଚେତନାର ଅବସ୍ଥା ଘଟଣାର ବିସ୍ଫୋରଣ ପାଇଁ ଦାୟୀ। ଏହା ନିର୍ଭର କରେ ଘଟଣାର ବ୍ୟାପକତା ଉପରେ। ସାଧୁ ମହାରାଜଙ୍କ ସୂକ୍ଷ୍ମ ବୋଧଶକ୍ତି କାହାଣୀ ବର୍ଣ୍ଣିତ ଗ୍ରାମର ବାତାବରଣରେ ତାଙ୍କୁ ଅସ୍ୱସ୍ତି ଦେଇଥାଇପାରେ, ସଙ୍ଗେ ସଙ୍ଗେ ତାଙ୍କ ଅନ୍ତର୍ବୋଧ ତାଙ୍କୁ କହିଦେଇଥାଇପାରେ ଯେ ଯେକୌଣସି ମୁହୂର୍ତ୍ତରେ ସେ ଗାଁରେ ଘଟିବ ଏକ ବିସ୍ଫୋରଣ।